ଏହି ଡିସେମ୍ବର ମାସ ସିନେଲ ପ୍ରେମୀଙ୍କ ପାଇଁ ହେବାକୁ ଯାଉଛି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କାରଣ ଏଥର ବଡ଼ଦିନ ଅର୍ଥାତ୍ କ୍ରିସମାସ ଡେ ଅବସରରେ ରିଲିଜ୍ ହେବାକୁ ଯାଉଛି କିଛି ନୂଆ ନୂଆ ହାଇ ଭୋଲ୍ଟେଜ୍ ସିନେମା ଓଡ଼ିଆ ଚଳଚ୍ଚିତ୍ର ଯାହାର ଲିଷ୍ଟରେ ନିଜ ନାଁ ଦଖଲ କରିଛି। ସେମିତି ଗୋଟିଏ ନୂଆ ଓଡ଼ିଆ ଚଳଚ୍ଚିତ୍ର ଲାଗେ ପ୍ରେମ ନଜର। ଲଭ୍ ରୋମାନ୍ସ ଆକ୍ସନକୁ ଆଧାର କରି ନିର୍ମାଣ ହୋଇଥିବା ଏହି ଚଳଚ୍ଚିତ୍ରଟିର ଲିଡ୍ ରୋଲ୍ରେ ଷ୍ଟାରସନ୍ ଅମ୍ଲାନ ଏବଂ ରାକେଶ ଦେବ ନଜରରେ ଆସୁଥିବା ବେଳେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି ସୁନ୍ଦରୀ ନାୟିକା ରିୟା ଦେ, ପ୍ରିୟା ଚୌଧୁରୀ ଏବଂ ରାଗିଣୀ। ଗୋଟିଏ ଟ୍ୱିଷ୍ଟବାଲା ଲଭ୍ ଷ୍ଟୋରି ବେସ୍ କରି ଚଳଚ୍ଚିତ୍ର କାହାଣୀର ରଚନା କରିଛନ୍ତି ଖଗେଶ୍ୱର ସେଜପଦ। ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା। ଉପର ପକ୍ଷରେ ଚଳଚ୍ଚିତ୍ରଟିର ପ୍ରଯୋଜନାକୁ ବ୍ୟୋମକେଶ ଦେଇଥିବା ବେଳେ ସଙ୍ଗୀତର ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି 24 ଡିସେମ୍ବର। ଏହି ମନ୍ଥରେ ଆପଣଙ୍କ ନିକଟସ୍ଥ ଥିଏଟର ଗୁଡ଼ାକରେ। ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ କେଉଁ ଭିଡ଼ିଓରେ।